ପାରିବାରିକ ହିଂସାରୁ ଜଣେ ବ୍ୟକ୍ତି ଗୋଟିଏ 4 ବର୍ଷର ଶିଶୁକୁ 20 ଫୁଟ ପାଣି ଖାତକୁ ଫିଙ୍ଗି ଦେଇଥିଲା। ପରେ 4 ଜଣ ନାବାଳକ ଶିଶୁଟିକୁ ଉଦ୍ଧାର କରିବା ପରେ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ସୋର ଥାନା ମହୁମୁହାଣ ଗୁଡ଼ିଖାଳ ଗାଁର ତପନ କଟୁଆଳର 4 ବର୍ଷର ପୁଅ ଲାଲମୋହନକୁ ସେହି ଗାଁର ମାଗୁଣି ନାୟକ ନାମକ ଜଣେ ବ୍ୟକ୍ତି ବୁଧବାର ଦିନ 11ଟା ସମୟରେ 20 ଫୁଟ ଗଭୀର ପାଣି ଖାଲକୁ ଫୋପାଡ଼ି ଦେଇଥିଲା। ତେବେ ଗାଁର 4 ଜଣ ନାବାଳକ ଏହି ଘଟଣା ଦେଖି ଲାଲମୋହନକୁ ଅଚେତ ଅବସ୍ଥାରେ ପାଣିରୁ ଉଦ୍ଧାର କରିଥିଲେ। ପରେ ଲାଲମୋହନକୁ ସୋର ଡାକ୍ତରଖାନାରେ ଚିକିତ୍ସା କରାଯାଇ ଥାନାରେ ଅଭିଯୋଗ ହେବାରୁ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।